ଆଉ କମିବନି ସୁନା ଭାଉ, ଚିନ୍ତା ବଢ଼ାଇଲାଣି ଏକ୍ସପର୍ଟଙ୍କ ଆକଳନ। ଗରିବ ମଧ୍ୟବିତ୍ତଙ୍କ ପାଇଁ ସ୍ୱପ୍ନ ହୋଇଯିବ ସୁନା କିଣା। ଆଗକୁ ସୁନା ପିନ୍ଧିବା ତ ଦୂରର କଥା, ଛୁଇଁବାକୁ ବି ଡର ଲାଗିବ। ଚଳିତ ବର୍ଷ 2025ରେ ରେକର୍ଡ ସ୍ତରରେ ରହିଛି ସୁନା ଦର। ହେଲେ ନୂଆ ବର୍ଷ ପାଇଁ ସୁନା ଦର ଲୋକଙ୍କ ଆଖିରୁ ନିଦ ଉଡ଼ାଇ ସାରିଲାଣି। ବର୍ତ୍ତମାନ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,30,000 ଡେଇଁଛି। ଏ ବର୍ଷ ପ୍ରାୟ 60% ମହଙ୍ଗା ହୋଇଛି ସୁନା ଭାଉ। ହେଲେ ପିକ୍ଚର अभी बाकी है। 2025ରେ ଯାହା ବଢ଼ିଲା ତ ବଢ଼ିଲା, 2026ରେ ସବୁ ରେକର୍ଡ ଭାଙ୍ଗିବ ସୁନା ରେଟ୍। ଏକଥା ଆମେ କହୁନୁ, ବରଂ ୱାର୍ଲଡ ଗୋଲ୍ଡ କାଉନସିଲର ବା ଡବ୍ଲ୍ୟୁଜିସି ରିପୋର୍ଟରୁ ଜଣାପଡ଼ିଛି। ଡବ୍ଲ୍ୟୁଜିସି ରିପୋର୍ଟ ଅନୁସାରେ ଆଗକୁ ମଧ୍ୟ ସୁନା ଦର ହୁ ହୁ ହୋଇ ବଢ଼ିପାରେ। 2026ରେ ବର୍ତ୍ତମାନର ରେଟ୍ ଠାରୁ ଆହୁରି 15ରୁ 30% ବୃଦ୍ଧି ପାଇବାରେ ସୁନା ଦର, ଅର୍ଥାତ୍ 10 ଗ୍ରାମ ସୁନା ରେଟ୍ ପ୍ରାୟ 1,60,000 ପାର କରିବ। ଡବ୍ଲ୍ୟୁଜିସିର କହିବା କଥା, ଭୂ ରାଜନୈତିକ ଚାପ ଓ ସୁରକ୍ଷିତ ନିବେଶର ଡିମାଣ୍ଡ ଆଗାମୀ ଦିନରେ ମଧ୍ୟ ସୁନାକୁ ମହଙ୍ଗା କରିବ। ଯଦି ଏହି ଆକଳନ ସତ ହୁଏ, ତାହେଲେ ବାସ୍ତବରେ ଗରିବଙ୍କ ପାଇଁ ସ୍ୱପ୍ନ ହୋଇଯିବ ସୁନା ପିନ୍ଧିବା। ବର୍ତ୍ତମାନର ଦାମ କଥା ଯଦି କହିବା, ବର୍ତ୍ତମାନ ଭୁବନେଶ୍ୱରରେ 10 ଗ୍ରାମ 22 କ୍ୟାରେଟ୍ ସୁନା ଦର ରହିଛି 1,19,460 ଟଙ୍କା। ସେହିଭଳି 24 କ୍ୟାରେଟ୍ ଦାମ 1,30,320 ଟଙ୍କା ରହିଛି। ସେପଟେ ରୂପା ବି 3 ଦିନରେ 11,000 ବଢ଼ି ନୂଆ ରେକର୍ଡ କରିଛି। ବର୍ତ୍ତମାନ ଭୁବନେଶ୍ୱରରେ 2,07,000 ଟଙ୍କାରେ ପହଞ୍ଚିଛି ରୂପା କେଜି। ଆମେରିକା ରୂପାକୁ କ୍ରିଟିକାଲ ମିନେରାଲ ତାଲିକାରେ ସାମିଲ କରିଛି। ରୂପା ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡର ନିବେଶ ବିପୁଳ ପରିମାଣରେ ନିବେଶ କରୁଛନ୍ତି। ଏସବୁ କାରଣ ପାଇଁ ହୁ ହୁ ହୋଇ ରୂପା ଦର ବଢ଼ୁଥିବାର କହିଛନ୍ତି ବିଶେଷଜ୍ଞ।